ଆମେ ଆଜି ଆସି ପହଞ୍ଚିଛେ ଔପଦା ପାଟପୁର ଗ୍ରାମରେ। ଏଠି ଆମର ଗୋଟେ ବହୁତ ବଢ଼ିଆ ଇସ୍ୟୁ ଥିଲା, ଯେଉଁଥିରେ ଆମେ ପ୍ରଡ଼କ୍ଟ ଦେଇଥିଲେ। କ'ଣ ଦେଇଥିଲେ, କ'ଣ ତାଙ୍କର ଇସ୍ୟୁ ଥିଲା, ତାଙ୍କ ପାଖରୁ ଜାଣିବା। ମୁଁ ଲକ୍ଷ୍ମୀଧର ବିଶ୍ୱାଳ ପ୍ରଥମେ ତାଙ୍କୁ ପଚାରିବାକୁ ଚାହୁଁଛି। ପ୍ରଥମ କଥା ହେଲା, ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ? ଅନିମା ଜେନା। ଅନିମା ଜେନା। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଥିଲା ଛୁଆଙ୍କର? ମୋ ଝିଅର ଶ୍ୱାସ ରୋଗ। ମୁଁ ବହୁତ ଆଡ଼ୁ ମେଡ଼ିସିନ ଆଣିକି ଦେଇଛି। ମାନେ ଜନ୍ମ ହେଲାଠୁ ଶ୍ୱାସ ଥିଲା ତାର। ବହୁତ ଆଡ଼ୁ ମେଡ଼ିସିନ ଆଣିକି ଦେଲା ପରେ, ହୋମିଓପାଥି, ଏଲୋପାଥି, ଆୟୁର୍ବେଦିକ ସବୁ ଜିନିଷ ଦେଲା ପରେ ମୁଁ ଲାଷ୍ଟରେ ଏଇ କବଚ ପ୍ଲାସ୍ ଦେଇଛି। ଦେଲା ପରେ ଭଲ ଅଛି। ଆଚ୍ଛା, କେତେ ବର୍ଷରୁ ଯେଉଁ ଦେଲେଣି, କେତେ ଆଡ଼େ ମେଡ଼ିସିନ ବୁଲେଇକି ଦେଇଥିଲେ ଆଙ୍କୁ ସବୁ? ମୁଁ ମୋ ଘର ତ ବାଲେଶ୍ୱର। ମୁଁ ବାଲେଶ୍ୱର, ମୟୂରଭଞ୍ଜ, କଟକ ପର୍ଯ୍ୟନ୍ତ ଯାଇଛି। ବମ୍ବେରେ ବି ବହୁତ ଡାକ୍ତର ଦେଖେଇଛି। ଆଚ୍ଛା, ଏବେ ଇଏ କବଚ ପ୍ଲାସ୍ ଦେଲା ପରେ ଆପଣ କ'ଣ ଫିଲ୍ କରୁଛନ୍ତି? ନା, ଭଲ ଅଛି, ଭଲ ଅଛି ଯେ ମାନେ ମୋ ଝିଅ ଟୋଟାଲ ଗାଧାଏନି କି ପଖାଳ ଖାଏନି କି ଥଣ୍ଡା ଫଳ ଜିନିଷ ଟୋଟାଲ ସେ ଖାଏନି। ଖାଇଲା ମାନେ ତାର ଥଣ୍ଡା, ଜ୍ୱର, କାଶ, ଶ୍ୱାସ, ମାନେ ଟନସିଲ୍, ଏମିତି ସବୁ ପ୍ରୋବ୍ଲେମ୍ ହୁଏ। ଏଇଟା ଖାଇଲା ପରେ ଆଉ କିଛି ନାହିଁ। ଡେଲି ଗାଧଉଛି, ଡେଲି ପଖାଳ ଖାଉଛି, ଯାହା ଇଚ୍ଛା ସେଇଆ ଖାଉଛି, ଥଣ୍ଡା ପିଉଛି, ଆଇସ୍କ୍ରିମ୍ ଖାଉଛି, କିଛି ପ୍ରୋବ୍ଲେମ୍। କେତେ ଖୁସି ଅଛନ୍ତି ଆପଣ? ବହୁତ ଖୁସି। ଆଚ୍ଛା, କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ ଅନ୍ୟ ପିଲାମାନଙ୍କ ପାଇଁ? କ'ଣ କହିବା ପାଇଁ ଚାହିଁବି? ସମସ୍ତେ ନିଅନ୍ତୁ, ବିଶ୍ୱାସ କରନ୍ତୁ। ଯାହାର ବି ସେଇଭଳିଆ ପ୍ରୋବ୍ଲେମ୍ ଅଛି, ସମସ୍ତେ ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ତାର ରେଜଲ୍ଟ ପାଇବେ। ତାପରେ ମୋ ଭଳି ବି ସମସ୍ତେ ବିଶ୍ୱାସ କରିବେ। ମୁଁ ବି ପ୍ରଥମେ ବିଶ୍ୱାସ କରୁନଥିଲି, ଏବେ ମୋର ବି ମୁଁ ୟୁଜ୍ କଲା ପରେ ବିଶ୍ୱାସ ହେଉଛି। ସମସ୍ତେ ଏମିତି ୟୁଜ୍ କଲା ପରେ ଜାଣିବେ ତାର ରେଜଲ୍ଟ କ'ଣ ଆଉ। ଚलो, ଧନ୍ୟବାଦ ମ୍ୟାଡ଼ାମ୍। ମ୍ୟାଡ଼ାମଙ୍କ କହିବା କଥା ହେଲା ଯେ ଏ ଯେଉଁ କବଚ ପ୍ଲାସ୍ ପ୍ରଡ଼କ୍ଟଟି ଯେଉଁମାନଙ୍କର ଛୋଟ ଛୁଆରୁ ବୃଦ୍ଧ ପର୍ଯ୍ୟନ୍ତ କେହି ବି ନେଇପାରିବେ, ଯେଉଁମାନଙ୍କର ଥଣ୍ଡା, ଇସନଫୁଲିଆ, ଇମ୍ୟୁନିଟି, ଉର୍ଜା ଶକ୍ତି ଉପରେ ବହୁତ ବଢ଼ିଆ କାମ କରୁଛି, ଯେ କି ଏ ପ୍ରଡ଼କ୍ଟଟି ଆମର ଆୟୁଷ ମନ୍ତ୍ରାଳୟର ପ୍ରିମିୟମ୍ ସାର୍ଟିଫିକେଟ୍ ପାଇଛି। ଏ କବଚ ପ୍ଲାସ୍ଟି ବହୁତ ବଢ଼ିଆ ପ୍ରଡ଼କ୍ଟ। ଆପଣମାନେ ନିଅନ୍ତୁ, ସମସ୍ତେ ଖାଆନ୍ତୁ ଆଉ ସମସ୍ତେ ଉପକୃତ ହୁଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।